ନିଶ୍ଚିତ ଭାବରେ ଦି ପଲିଟିକ୍ସ ଏବଂ ପକେଟ୍ ନ୍ୟୁଜ୍ ଯେଉଁ ଆପଣଙ୍କର ସଂସ୍ଥା ରହିଛି ସୁନୀଲ ଆଉ ସୁଧାଂଶୁ, ଆପଣ ଦୁଇ ଜଣ ବି 5 ବର୍ଷ ଭିତରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ଅର୍ଗାନାଇଜେସନ୍ ଆପଣଙ୍କର ଯେଉଁ ମିଳିତ ଭାବରେ କରିଛନ୍ତି ଇଏ ମଧ୍ୟ ତା'ର ଗୋଟେ ସ୍ୱତନ୍ତ୍ର ଛବି ସୃଷ୍ଟି କରିପାରିଛି। 5 ବର୍ଷ ଗୋଟିଏ ଗଣମାଧ୍ୟମ ପୂରଣ କରିବା ବହୁତ ଗୋଟାଏ କଷ୍ଟକର ବ୍ୟାପାର ହୋଇଥାଏ, ଯାତ୍ରା ଏତେ ସହଜ ନଥାଏ। ସରି, ଆପଣଙ୍କର ମାନେ ଗୋଟେ କାର୍ଯ୍ୟାଳୟ ମାନେ ଖୋଲିବା, ତାକୁ ଚଲାଇବା, ପିଲାମାନଙ୍କର ମାନେ ଯେଉଁ ପ୍ରକାର ଯେଉଁ ରହିଛି ଆପଣଙ୍କର ଆର୍ଥିକ ଯେଉଁଟା ଅବ୍ଲିଗେସନ୍ସ ରହିଛି ତାକୁ ପୂରଣ କରିବା ବହୁତ କଷ୍ଟକର ହୋଇଥାଏ ଆଜିକା ଡେଟ୍ରେ। ତ ଆପଣମାନେ ତାକୁ କରିପାରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍। ସବୁଠୁ ବଡ଼ କଥା ହେଉଛି ଯେ ଆପଣଙ୍କର ଯେଉଁ କଣ୍ଟେଣ୍ଟ, ଆପଣଙ୍କର ସମସ୍ତ ମାନେ କହିପାରନ୍ତି ଆପଣଙ୍କର ଆଡମିରାଲ୍ସ ଅଛନ୍ତି ଏବଂ ଆପଣଙ୍କର ବି କ୍ରିଟିକ୍ସ ଅଛନ୍ତି, କିନ୍ତୁ ଆପଣ ସମସ୍ତଙ୍କ ଭିତରେ ଗୋଟେ ଫାଇନ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ଚେଷ୍ଟା କରିଛନ୍ତି ଏବଂ କୌଣସି କଥାକୁ ବୃକ୍ଷେପ ନ କରି ଆଗକୁ ଯିବାକୁ ଚେଷ୍ଟା କରିଛନ୍ତି। ଯେହେତୁ ଏଇ ଯେଉଁ 5 ବର୍ଷ ଆପଣ ପୂରଣ କରିଛନ୍ତି ସେହି ଅବସରରେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ କାମନା କରୁଛି ଯେ ଅର୍ଗାନାଇଜେସନ୍ ଆହୁରି ଆପଣ ଉପରକୁ ଯାଉ ଏବଂ ଆପଣଙ୍କର କଳେବର ବୃଦ୍ଧି ହେଉ ଏବଂ ଆପଣ ଗଣମାଧ୍ୟମ ଦୁନିଆରେ ଗୋଟେ ନୂଆ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ ଏବଂ ସବୁଦିନ ପାଇଁ ଯେ ସାମ୍ବାଦିକତାର ଯେଉଁ ରହିଛି ଆପଣଙ୍କର ମାନେ ଯେଉଁଟା କହନ୍ତି ଏଥିକାଲ ଯେଉଁ ଲାଇନ୍ସ ଭିତରେ ରହିକରି ଆପଣ ଆଗକୁ ନେବେ ଜର୍ନାଲିଜିମ୍କୁ ଏବଂ ଯେମିତି ଆପଣ ଅନ୍ୟମାନଙ୍କର ଆଦର୍ଶ ହୋଇପାରିବେ ସେଇଟା ମୁଁ କାମନା କରିବି। ଓଡ଼ିଶା ଏବଂ ଓଡ଼ିଆଙ୍କ ପାଇଁ ଆଉ କ'ଣ କରାଯିବା ଦରକାର ପଚାରୁଛୁ? ଦେଖନ୍ତୁ, ଗଣମାଧ୍ୟମ ସବୁବେଳେ ତା'ର ଗୋଟେ ବ୍ରତ ରହିବା ଦରକାର ଯେ ଗଣମାଧ୍ୟମ ଯେଉଁ ଆମ ପାଇଁ ଯେଉଁ ଆମ ପୂର୍ବ ସୁରୀମାନେ ଲେଖି ଦେଇଯାଇଛନ୍ତି ଏଥିକାଲ ଲାଇନ୍ସ, ଅର୍ଥାତ୍ ନୀତି ଆଦର୍ଶର ଲାଇନ୍ରୁ କେବେ ଆମେ ବିଚ୍ୟୁତ ହେବା କଥା ନୁହେଁ। ଏମିତି କିଛି କୌଣସି ଜାଗାରେ ଗୋଟାଏ ଆମେ କୌଣସି ରିପୋର୍ଟିଂ କରିବାନି ଯେଉଁଥିରେ ୱି ଆର୍ କମ୍ପ୍ରମାଇଜିଂ ଆୱାର ଓଡ଼ିଆ ନେସ୍, ଆମର ଓଡ଼ିଆତ୍ୱକୁ ଆମେ କମ୍ପ୍ରମାଇଜ୍ କରୁନାହିଁ, ବା କୌଣସି ଜାଗାରେ ଆମେ ଗୋଟେ ମାନେ ଯେଉଁ ଓଡ଼ିଆ ସ୍ୱାଭିମାନକୁ ଜଳାଞ୍ଜଳି ଦେଉନେ କି ଦୁର୍ନୀତି ଅନୀତିକୁ ଆମେ କୌଣସି ପ୍ରକାର କୌଣସି ଜାଗାରେ ପ୍ୟାଟର୍ନାଇଜ୍ କରୁନାହିଁ। ଯେତେବେଳେ ସେଇ ବାର୍ତ୍ତାଟା ଆମେ ଦର୍ଶକମାନଙ୍କୁ ଦେଇପାରିବା, ଶ୍ରୋତାମାନଙ୍କୁ ଦେଇପାରିବା, ସେଇଟା ହେବ ଆମର ବଡ଼ କଣ୍ଟ୍ରିବ୍ୟୁସନ୍ ଟୁ ଆୱାର ଷ୍ଟେଟ୍, ଟୁ ଆୱାର କଣ୍ଟ୍ରି, ଏବଂ ସେଇଟା ଆମ ଜାତି ପାଇଁ ମଧ୍ୟ ହେବ। ସବୁବେଳେ ଆମେ ଜର୍ନାଲିଜିମ୍ର ଧର୍ମ ଭିତରେ, ଜର୍ନାଲିଜିମ୍ର ନୀତି ଆଦର୍ଶ ଭିତରେ ନିଜକୁ ବାନ୍ଧିକି ରଖିବା ଦରକାର ଏବଂ ସେଇ ଯେଉଁ ଆମେ ଯଦି ନିଜକୁ ସେଇ ନୀତି ଆଦର୍ଶ ଭିତରେ ରଖିପାରିବା ଦ୍ୟାଟ୍ ୱିଲ୍ ବି ଦି ଇନ୍ସପିରେସନ୍ ଫର୍ ଦି ଫ୍ୟୁଚର୍ ଜେନେରେସନ୍।